ଜୟ ଜଗନ୍ନାଥ। ବର୍ତ୍ତମାନ ପାଇଁ ରାଜନୈତିକ କ୍ଷେତ୍ରରେ ବା ସ୍କୁଲରେ ଦେଖିଥିବେ ଯେ ସଭାପତିକୁ ନେଇକି ବହୁତ ସାରା ରାଜନୀତିକରଣ ଚାଲିଛି। ତ ପ୍ରଥମେ ବିଦ୍ୟାଳୟ ତ ରାଜନୀତିକରଣ ଆଣିବା କଥା ନୁହଁ। ଆଉ କେବେ ବି ଯେଉଁ ସଭାପତି ପାଇଁ ଏବେ ଚାଲିଛି ଜୋରସୋର, ମୋ ସ୍କୁଲରେ ବି କହୁଛି, ମୁଁ ହାଇସ୍କୁଲରେ ଯେଉଁଠି ବି ପଢ଼ିକି ଆସିଛି, ସେଠି ବି ମଧ୍ୟ ସଭାପତି ଇଲେକ୍ଟେଡ଼କୁ ନେଇକି ବହୁତ ସାରା ପ୍ରୋବ୍ଲେମ୍ ଚାଲିଛି। ସେଇ ସଭାପତି ବା ଗାର୍ଡ଼ିଆନ୍ ବା ଟିଚର୍ କେବେ ଚିନ୍ତା କରିଛନ୍ତି ସ୍କୁଲ ପରିସର ଡେଭଲପ୍ ହେବ କେମିତି? ମୋ ପଢ଼ିବା ଟାଇମ୍ରେ ବି ସ୍କୁଲରେ ବହୁତ ସାରା ପିଲାଙ୍କ ଦ୍ୱାରା, ସାର୍ଙ୍କ ଦ୍ୱାରା ଇକୋ ସିଷ୍ଟମ୍ରେ ଡେଭଲପମେଣ୍ଟ କରାଯାଉଥିଲା, ଗଛ ଲଗାଇବା ହଉ, ଅଦର ଆକ୍ଟିଭିଟିଜ୍ ହଉ। କିନ୍ତୁ ତା ପର ପିଢ଼ି ନା ଡେଭଲପ୍ରେ କରୁଛନ୍ତି, ନା ସାର୍ଙ୍କ ଜରିଆ ବା ପଲିଟିକାଲ ଫଣ୍ଡସ୍ ହଉ ବା ଅଦର ଫଣ୍ଡ, ଯେଉଁଟା ପେରିଫେରାଲ୍ସର ଫଣ୍ଡସ୍ ହଉ, ୟୁଟିଲାଇଜ୍ ହେଉନି। ଦିନକୁ ଦିନ ଡେଭଲପ୍ ସ୍କୁଲର ହାଲତ ବହୁତ ଖରାପ ହେବାକୁ ଯାଉଛି। ନା ସଫା ଅଛି ଆପଣଙ୍କର ଟଏଲେଟ୍ ବନା ହେଉଛି, ଉପରକୁ ପାଣି ଯିବା ପାଇଁ ମଟର ବି ନାହିଁ। ଖାଲି ପାଣି ଉପରେ ଟାଙ୍କି ବସିଥିବ, ପାଇପ୍ କନେକ୍ସନ୍ ହେଇଛି, କିନ୍ତୁ ସେ ଯେଉଁ ଚାଲିବା ପାଇଁ ମଟର ଫିଟିଂ କରିବା କଥା, ତା ବି ମଟର ଫିଟିଂ ନାହିଁ। କେବେ ନିଜ ସ୍କୁଲକୁ ଯାଆନ୍ତୁ ଆଉ ଡେଭଲପ୍ ଦେଖନ୍ତୁ। ତାପରେ ସଭାଗତ ଯେଉଁ ସଭାପତି ନିର୍ବାଚନ ପାଇଁ ଯେଉଁ ଏବେ ଜୋରସୋରରେ ଚାଲିଛି ଯେ ଦବଦବା, ଆଗକୁ ଫେର ପଞ୍ଚାୟତ ଇଲେକ୍ସନ୍ ଆସିବ ଯେ ଆମର ବିଜେଡ଼ିରୁ ଏତିକି ରହିଲେ, ବିଜେପିରୁ ଏତିକି ରହିଲେ, କଂଗ୍ରେସରୁ ଏତିକି ରହିଲେ। ସଭାପତି, ସ୍କୁଲ ସଭାପତି ନେଇକି ଯେଉଁ ତାଙ୍କର ଆକଳନ ଅଛି, ସେଇଟା ସ୍ୱାଭାବିକ ଭାବରେ ଏଇଟା ଭୁଲ ଧାରଣା। ଡେଭଲପମେଣ୍ଟ ଆଉ ଏଜୁକେସନ୍ ଏ ଦୁଇଟା ବହୁତ ଇମ୍ପୋର୍ଟାଣ୍ଟ। ପାରାପାଲେଲେ ମାନେ ପାରାଲେଲି ଡେଭଲପମେଣ୍ଟ କରିବାକୁ ପଡ଼ିବ। ଆଉ student, all of my school and other school ଷ୍ଟୁଡେଣ୍ଟମାନଙ୍କୁ request ଯେ ତୁମେ ନିଜ ସ୍କୁଲକୁ କେମିତି ସୁନ୍ଦର କରିବ ଏବଂ କେମିତି ତାକୁ ଡେଭଲପ୍ କରିବ ଏବଂ ପେରିଫେରାଲ୍ସର ଆକ୍ଟିଭିଟିଜକୁ କେମିତି ଡେଭଲପ୍ କରିବ, ଆଗେ ନିଜେ ଦେଖ। 10th, 9th, 8 up to 6 କ୍ଲାସ୍ର ପିଲାଙ୍କୁ ରିକ୍ୱେଷ୍ଟ। ଛୋଟ ଅଛନ୍ତି, ଫାର୍ଷ୍ଟ କ୍ଲାସ୍, ଫାର୍ଷ୍ଟ କ୍ଲାସ୍ରୁ ଫିଫ୍ଥ କ୍ଲାସ୍ ତ ଛୋଟ ଅଛନ୍ତି, ବଟ୍ ଛୋଟ ହିଁ ତୁମର ତାଙ୍କୁ ଆମେ ପଢ଼ିଲା ଟାଇମ୍ରେ ବି ଆମେ ସଫା ରଖିବା କେମିତି କ'ଣ ତାଙ୍କୁ କରାଉଥିଲୁ, ଗଛ ଲଗାଉଥିଲୁ, ବହୁତ ସୁନ୍ଦର ଆଟମୋସ୍ଫିୟର କ୍ରିଏଟ୍ କରୁଥିଲୁ। କିନ୍ତୁ ବଟ୍ ସେ ନାହିଁ। ଆମକୁ ଦୁଃଖ ଲାଗୁଛି, ଆମେ ଯେତେବେଳେ ଆମେ ସେ ସ୍କୁଲକୁ ଯାଉଛୁ, ଭଙ୍ଗା ଦେଖୁଛୁ, ଚେୟାର ନାହିଁ। ସେତେବେଳେ ଆଗରୁ ମନ୍ଥଲି ଆମେ କଲେକ୍ସନ୍ କରି ଘଣ୍ଟା ଦେଉଥିଲୁ। ଯେଉଁ ଯେଉଁ ଡେଭଲପମେଣ୍ଟ, ୱାଟର୍ ପିଇବା ପାଇଁ ବୋଟଲ୍ସ ବା ଥର୍ମୋକୋଲ୍, ଯାହା ବି ଦରକାର ସମସ୍ତଙ୍କ ପାଇଁ ୟୁଜ୍ କରିହେବ, ତା ବି ମଧ୍ୟ କରୁଥିଲୁ। କେବେ ନିଜ ସ୍କୁଲକୁ ଯାଅ ଏବଂ ଡେଭଲପ୍ର କ'ଣ ହେଇଛି, କ'ଣ ନାହିଁ, ସରକାର ପଇସା ଠିକ୍ସେ ଦେଇଛନ୍ତି, ତାକୁ ୟୁଟିଲାଇଜ୍ ହେଉଛି ନା ନାହିଁ, ତାକୁ ବି ଦେଖ। ଯଦି ନ ହେଉଛି, ଲାଷ୍ଟରେ କମ୍ପ୍ଲେନ୍ ବି, ବହୁତ ସାରା କମ୍ପ୍ଲେନ୍ ବି ୟୁଜ୍ କରିପାରିବ। ବଟ୍ ଆଗେ ଡେଭଲପମେଣ୍ଟର ଚିନ୍ତା ନିହାତି ଆବଶ୍ୟକ। ପାଠ ତ ଜାଣିଥିବେ, ଏବେ ବହିକୁ ନେଇ କେମିତି ପିଲା କ'ଣ ପାଠ ପଢ଼ୁଛନ୍ତି, ତା ବି କେବେ ଅଭିଭାବକ ଏବଂ ଯେଉଁ ସଭାପତି ହେବାକୁ ଇଚ୍ଛୁକ ଏବଂ ବା କୋର୍ କମିଟି ରହିବାକୁ ଇଚ୍ଛୁକ, ତା ଉପରେ କେବେ ଧ୍ୟାନ ଦିଅନ୍ତୁ ଯେ କେମିତି ପାଠ ଚାଲିଛି, ପଢ଼ା କେମିତି ଚାଲିଛି, ରୋଷେଇ କେମିତି, ପିଲାମାନେ ମିଡ଼୍ ଡେ ମିଲ୍ ଠିକ୍ସେ ଖାଉଛନ୍ତି ନା ନାହିଁ, ପେରିଫେରାଲ୍ସ ଆକ୍ଟିଭିଟିଜ୍ ଠିକ୍ସେ ହେଉଛି ନାହିଁ, ତାକୁ ଆଗେ ପ୍ରାଧାନ୍ୟ ଦିଅନ୍ତୁ। ଦେଖାଯାଉ ଆଗାମୀ ପିଢ଼ିମାନେ କିପରି ସ୍କୁଲକୁ ରଖିବେ, ତା ଆଗାମୀରୁ ଜଣାପଡ଼ିବ। ଧନ୍ୟବାଦ।